आज यही 168तम वेबिनार को समस्त को मु स्वागत जनाऊँगी एवं नमस्कार करुच्ची। विश्व जीवन है तुम्भंकु करुणा सिंधु बोलिबाकु मन बळु नाही जेणु सिंधु तव कृपा बिंदु। बिंदु रे सिंधु दर्शन करिथिबा कवि स्वभाव कवि गंगाधर मेहर स्वभावतः से कवि तेणु स्वभाव कवि। गत गमा पूर्णिमा दिन तांकर जन्मदिन जाइछि तांकरी स्मरणार्थे आज वेबिनार आयोजन करा जाइछि एवं विषय रखा जाइछि स्वभाव कवि गंगाधर कवितार जीवन चेतना। ए विषय रे हमको आज ज्ञात कराइबे आज प्रवक्ता यशस्वी साहित्यिक साहित्य स्रष्टा तथा शिक्षाविद प्रोफेसर विभूति पंडा। विभूति सारे आपण को नमस्कार एवं स्वागत जनाऊँ। आजर कार्यक्रम को संचालना करेंगे आमर भाई विभूति भूषण पाणिग्राही। विभूति भाई आपण को भी नमस्कार एवं स्वागत। वेबिनार शेष शेष स्पर्श देवे भाई मोहन प्रसाद गुरु। भाई आपण को भी नमस्कार और स्वागत। संचालक महाशय को मंच हस्तांतर करने पूर्व मो भौणी तरुणबाला महापात्र को अनुरोध करी गंगाधर अति लोकप्रिय गीत जोटा कि आम मैंने समस्त हाईस्कल पढ़ीचे आज पर्यंत प्राय समस्त निश्चित भाव में मन थी से लोकप्रिय गीत मंगले अइला उषा यह गान करेंगे भौणी तरुणीबाला महापात्र। भौणी आपण को अनुरोध आपण ए सुंदर गीतटी को गाई आम मन को शुणातु। नमस्कार भाई मो शुणी पार्छन तो मो भॉइस शुभुची तो भाई आज्ञा भाई मो आज पवित्र नंद उत्सव अवसर रे समस्त ज्ञानी गुणी प्राज्ञ विज्ञ भाई भौणी जो माने आज ये वेबिनार उपस्थित अच्छा समस्त को अभिनंदन एवं शुभेच्छा एवं शुभकामना। स्वभाव कवि गंगाधर मेहर लोकपूज्य रंगा जीव गंगाधर तांकर सारस्वत सृष्टि को एवं तांको मध्य मोर अनेक अनेक कृतज्ञता एवं प्रणाम। तांकर रचना तपस्विनी काव्यरू किछि आवृत्ति करने को मते निर्देश मिली मु आवृत्ति करुचे। मंगले अइला उषा बिकचरा जीव दृशा जानकी दर्शन तृषा हृदय बही कर पल्लवे निहार मुक्ता धरी उपहार सतींक बास बाहार प्रांगणे रही कल कंठ कंठे कहिला दर्शन दिया सती राति पाहिला कल कंठ कंठे कहिला दर्शन दिया सती राति पाहिला अरुण कषाय बास कुसुम कांति विकास प्रशांत रूप विश्वास दियंती मने केउ जोगेश्वरी आसी मधुर भाषे आश्वासी डाकुछंती दुख राशि उपशमने देवा पाई नव जीवन स्वर्ग की ओल्हाई छंती मर्त्य भुवन देवा पाई नव जीवन
ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କଳିଙ୍ଗ ଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା ଉଠ ସତୀ ରାଜ ରାଣୀ ରାତି ପାହିଲା। ଲଳିତ ମଧୁରେ କହିଲା ଉଠ ସତୀ ରାଜ ରାଣୀ ରାତି ପାହିଲା। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ମନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଆସି ଜନକ ଜନନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇଁ। କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ରହିଛି ଅନାଇଁ। କୋଳ କରି ଥରେ ସୁଖ ଲଭିବା ପାଇଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖରର ସ୍ମିର। ପ୍ରତିବିମ୍ବ ପରି ବୀର ରାମ ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳ କେ କରି ଚିତ୍ରିତ। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ବୋଇଲେ ତାଙ୍କୁ ପ୍ରଶଂସି ତୁମେ ତିଭିର ବିଧ୍ୱଂସୀ। ଲଭି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତହିଁ ଯାଉଛି ଶରଣ ଦୃଢ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ। ହଁ, ଧନ୍ୟବାଦ ଭଉଣୀ। ଆଉ ଆପଣଙ୍କର ସୁମଧୁର ସ୍ୱରରେ ଗୀତଟି ଗାଇ ଆମମାନଙ୍କୁ ଗଙ୍ଗାଧର ମନସ୍କ କରେଇଲେ। ବହୁତ ବହୁତ ଧନ୍ୟବାଦ। ଏବେ ଅନୁରୋଧ କରିବି ବିଭୂତି ଭୂଷଣ ପାଣିଗ୍ରାହୀ ଭାଇଙ୍କୁ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଭାଇ ସମସ୍ତଙ୍କୁ ଜୟ ଜଗନ୍ନାଥ। ଚମତ୍କାର ଗଙ୍ଗାଧରଙ୍କ ଲେଖନୀରୁ
ତରୁଣବାଳା ଭଉଣୀଙ୍କର ଭାଇ ଆପଣ ଭଏସ ଟା ଟିକେ ସ୍ଲୋ ଶୁଭୁଛି। ଉତ୍ସାହ ଶୁଣିକିରି ଆମେ ସମସ୍ତେ ଭାଇ ଆପଣ ଭଏସ ଟା ଟିକେ ସ୍ଲୋ ଶୁଭୁଛି। ଭଏସ ଟା ଟିକେ ସ୍ଲୋ ଶୁଭୁଛି ଡିଭାଇସ ଟିକେ ପାଖକୁ ଆଣିକି ଦେଖିବେ। ଆଜ୍ଞା ଏବେ ଶୁଭିଲା? ଭାଇ ଏବେ ଶୁଭିଲା? ହଁ ହ୍ୟାଲୋ ଶୁଭୁଛି ଯେ ଟିକେ ଭାଇ ସ୍ଲୋ ଶୁଭିଲା? ଶୁଭୁଛି କିନ୍ତୁ ଟିକେ ସ୍ଲୋ ମାନେ ଧୀର ଶୁଭୁଛି ଶବ୍ଦଟା। କହନ୍ତୁ କହନ୍ତୁ ଆଉ ଥରେ ଦେଖିବେ। ଶୁଭିଲା କି ସୁଧାର ଭାଇ ଶୁଭିଲା? ହଁ ବର୍ତ୍ତମାନ ଶୁଭିଲା, ବଢିଆ ଶୁଭିଲା। ଆଜ୍ଞା ହଉ ଠିକ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଏକ ଅପୂର୍ବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗଙ୍ଗାଧରଙ୍କର ଏକ ସୁନ୍ଦର କବିତା ଆବୃତ୍ତି କଲେ ଭଉଣୀ। ଗଙ୍ଗାଧରଙ୍କର ଲେଖନୀ ଚମତ୍କାରିତା ପରିପ୍ରକାଶ ହେଲା। ଆଜିର ଏହି ପବିତ୍ର ସାରସ୍ୱତ ମଞ୍ଚକୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସ୍ୱଭାବ କବି ଗଙ୍ଗାଧରଙ୍କର ଅଦୃଶ୍ୟ ଉପସ୍ଥିତିକୁ ମଧ୍ୟ ପ୍ରଣାମ। ଆଜିର ଅତିଥି ସାହିତ୍ୟ ସାଧକ ପ୍ରଫେସର ବିଭୂତି ପଣ୍ଡା ମହୋଦୟଙ୍କୁ ପ୍ରଣାମ ଓ ସୁସ୍ୱାଗତ। ଆଜିର ଏହି ଅପୂର୍ବ ସାହିତ୍ୟ ସାଧନାର ମଞ୍ଚରେ ଭାଗ ନେଇଥିବା ସଂଯୋଗ ଗୋଷ୍ଠୀର ମହାନ ବିଭୂତି ମାନଙ୍କୁ ସ୍ୱାଗତ ଓ ପ୍ରଣାମ। ଉପସ୍ଥିତ ସମସ୍ତ ସାହିତ୍ୟ ଅନୁରାଗୀଙ୍କୁ ସ୍ୱାଗତ ଜଣାଇ ଆସନ୍ତୁ ଆଜି ଆରମ୍ଭ କରିବା ଯୋଗଜନ୍ମା କବି ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ ସାହିତ୍ୟ କୃତିର ଆଲୋଚନା। ବିଷୟବସ୍ତୁ ହେଲା ସ୍ୱଭାବ କବି ଗଙ୍ଗାଧରଙ୍କ କବିତାରେ ଜୀବନ ଚେତନା। ପ୍ରକୃତରେ ଦେଖିବାକୁ ଗଲେ କବିଙ୍କର ଯେତିକି ଚରିତ୍ର ଅଛନ୍ତି, କବିଙ୍କର ସୃଷ୍ଟିରେ ଯେତିକି ବି ଚରିତ୍ର ଅଛନ୍ତି, ପ୍ରତ୍ୟେକଙ୍କ ଦେହରେ କବି ଜୀବନର ଅନୁମାନ କରିଛନ୍ତି ଏବଂ ସେହି ହିସାବରେ ସେ ବର୍ଣ୍ଣନା କରିଛନ୍ତି। ଆଜିର ଏହି ଆଭାସୀ ସାହିତ୍ୟ ଆସର ସଂଯୋଗ ସଂଗୋଷ୍ଠୀ ଦ୍ୱାରା ଆୟୋଜିତ। ସଂଯୋଗ ପରିବାରରେ ନିଜକୁ ସାମିଲ କରି ମୁଁ ଧନ୍ୟ ମନେ କରେ। ଆପଣମାନେ ଜାଣନ୍ତି ଗତ କରୋନାର ଭୟାବହ ଉପସ୍ଥିତି ସମୟରେ ସମଭାବାପନ୍ନ କିଛି ବରିଷ୍ଠ ନାଗରିକଙ୍କୁ ନେଇ ସଂଯୋଗ ସଂଗୋଷ୍ଠୀ ଗଢି ଉଠିଥିଲା। ଆମ ସମସ୍ତଙ୍କର ଆଦର୍ଶ କର୍ତ୍ତବ୍ୟନିଷ୍ଠ ନିସ୍ୱାର୍ଥପର ସମାଜ ସେବକ ଶ୍ରୀମାନ ହର ଭାଇଙ୍କ ସଂଗୋଷ୍ଠୀର ବୀଜ ବପନ କରିଥିଲେ ଏବଂ ସଂଗୋଷ୍ଠୀର ବରିଷ୍ଠତମ ସଦସ୍ୟ ଶ୍ରୀମାନ ସୁତାର ଭାଇ ଲାଳନ ପାଳନ କରି ସଂଯୋଗର ବର୍ତ୍ତମାନର ରୂପ ପ୍ରଦାନ କରିଛନ୍ତି, ଯାହା ଆଜି ଆମମାନଙ୍କୁ ଆଦର୍ଶମୟ ଜୀବନ ଯାପନ କରିବାକୁ ଖୋରାକ ଯୋଗାଉଛି। ମାନବ ଅଧ୍ୟୟନ କେନ୍ଦ୍ରର ଏହା ଏକ ମହାନ ସୃଷ୍ଟି। ଆପଣମାନେ ଅବଗତ, ଗତ କିଛି ଦିନ ତଳେ ଶ୍ରାବଣ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣମୀ ଯାଇଛି ଏବଂ ଏହି ଦିନରେ ମହାନ ସ୍ୱଭାବ କବି ଶ୍ରୀ ଗଙ୍ଗାଧରଙ୍କର ପବିତ୍ର ଜନ୍ମ ଦିବସ। ସେହି ମହାନ ଆତ୍ମାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ। ଏହା ଅନୁମୟ ଯେ ଆଜି ଆମେ ସମସ୍ତେ ଏବଂ ଆମର ସମାଜ ତଥା ବିଶେଷ ଭାବରେ ଯୁବଗୋଷ୍ଠୀ ସାହିତ୍ୟ ଠାରୁ ଦୂରେଇ ଯାଉଛି। ସାହିତ୍ୟ ହିଁ ମଣିଷକୁ ମଣିଷ ପରି ବଞ୍ଚିବାର ଖୋରାକ ଯୋଗାଇଥାଏ। ସାହିତ୍ୟ ପ୍ରୀତିର ଅଭାବ ଯୋଗୁଁ ଚତୁର୍ଦିଗରେ ଅବକ୍ଷୟ ହିଁ ଅବକ୍ଷୟ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଂଯୋଗର ଏଇଭଳି ଏକ ପ୍ରୟାସ ସାହିତ୍ୟ ପ୍ରୀତିର ପୁନଃ ପ୍ରତିଷ୍ଠା ଦିଗରେ ଏକ ବିନମ୍ର ପଦକ୍ଷେପ। ଆଜିର ଏହି ସାହିତ୍ୟ ଜ୍ଞାନ ଯଜ୍ଞରେ ଆମକୁ ଗଙ୍ଗାଧରଙ୍କ କବିତାରେ ଜୀବନ ଚେତନା ଶୀର୍ଷକରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅତିଥି ଶ୍ରୀମାନ ପ୍ରଫେସର ଡକ୍ଟର ବିଭୂତି ପଣ୍ଡା ମହୋଦୟ, ନମସ୍କାର। ପ୍ରଫେସର ଡକ୍ଟର ପଣ୍ଡା ଆମ ସମୟର ସାହିତ୍ୟ କ୍ଷେତ୍ରରେ ଜଣେ ବହୁଚର୍ଚ୍ଚିତ ନାମ। 1948 ମସିହାରେ ସୁନ୍ଦରଗଡ଼ ଜିଲ୍ଲାରେ ଜନ୍ମିତ ପ୍ରଫେସର ପଣ୍ଡା 1973 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ସ୍ନାତକୋତ୍ତର ଡିଗ୍ରୀ ପ୍ରାପ୍ତ ପରେ କୁଚିଣ୍ଡା କଲେଜ ଓ ପରେ ବରଗଡ଼, ଜୟପୁର, ବଲାଙ୍ଗୀର, କଟକ, ରାଉରକେଲା ଆଦି
सरकारी महाविद्यालय रे अध्यापना करी सुनाम अर्जन करिछन। परिशेष रे राउरकेला सरकारी स्वयं शासित महाविद्यालय रे ओडिया विभाग प्राध्यापक और मुख्य भाव रे 2006 मसीह रे अवसर नहीं एबे से राउरकेला रे अवस्थापन करी साहित्य साधना रे मग्न अछंती। प्रोफेसर विभूति पंडांकर पीएचडी संदर्भ थिला ओडिया क्षुद्र गल्प और सुरेंद्र महांती जहाँकि सुरेंद्र साहित्य मूल्यायनर एक आलोकवर्तिका। आत्मजीवनी मूलक चरित्र उपन्यास लेखक हिसाब रे प्रोफेसर पंडांकर एक भिन्न और गौरवोज्जवल परिचय रही। लिखित आत्मजीवनी मूलक उपन्यास मु बेलाल सेन ओ भानुमती पुरु भारत वर्ष जहाँ कि ऐतिहासिक उपन्यास आख्या दिया जाई पारे। एक जुगान्तकारी सृष्टि तांकर अन्यान्य उपन्यास नजा नजा नचिकेता बहिजारे जीवन विभावना और विश्वशक्ति तथा भीम भोई जीवनी आधारित उपन्यास हुमान्वेषी ओडिया साहित्य भंडार एक अमूल्य रत्न। तांकर समालोचना पुस्तक सुरेंद्र गल्प भिक्षा और भीम भोई भूमि और विभा एक अनवद्य सृष्टि। अभिनवत्व ओडिया भाषार सहज और लालित्य रूपर उपयोगिता कथन शैलीर कलात्मक उपयोग तांकरी साहित्य रचनार विशेषत्व। 76 वर्ष बयस एबी तांकर लेखनी चलचंचल। यही तो तांकर संक्षिप्त परिचय मात्र। तेबे आसंतु सेई महान आत्मा दर्शन करने संगे संगे आजिर विषय वस्तु उपरे शुणिबा और जानिबा। ता पूर्वरु मु कहि रखे अनुरोध समस्ते निजर निजर ऑडियो वीडियो बंद रखिबे। प्रश्नोत्तर कार्यक्रम समय निज निज प्रश्न पाई मेसेज बॉक्स बा ऑडियो वीडियो रो प्रयोग करि परिबे। तेबे आसंतु अत्यंत श्रद्धा और सम्मान सह श्रीमान प्रोफेसर पंडा को मंच को आमंत्रण करिबा। महाशय वर्तमान यही आभासी मंचटी आपणकर 40 मिनिट समय को विनियोग करी साहित्य चर्चा रे हमको तल्लीन करंतु। महर्षि वाल्मीकि जेमती जानकी को तांकर आश्रम मंडन करिबा पई निमंत्रण करथिले सेमिति मु संयोग तरफ आपण को निमंत्रित करूची आमर ये आभासी मंच को मंडन करंतु। महाशय श्रीमान पंडा महोदय को निमंत्रण। डॉक्टर पंडा महोदय मंचटी वर्तमान आपणकर। जय जगन्नाथ समस्त को नमस्कार। शुभुची शुभुची जय जगन्नाथ समस्त को नमस्कार। यही संयोगी स्वभाव कवि प्रकृति कवि गंगाधर कविता रे जीवन चेतना संपर्क रे किछिटा मु वक्तव्य रखिबी। आमे जदि साहित्य सह जीवन संपर्क देखिबा, साहित्य रचित हुए स्रष्टा द्वारा जेतेबेले सेतेबेले स्रष्टा व कवि गाल्पिक उपन्यासिकंकर प्रत्यक्ष अनुभव आमे तांकर रचना रे देखिबा को पाइथु। कविंकर व्यक्तिगत जीवन से बंची थिबा पारिपार्श्विक परिवेष्टिनीर सामाजिक जीवन से चिंता करुथुवा एवं
ତାଙ୍କ କଳ୍ପନା ଜଗତରେ ଭାସୁଥିବା ଯୋଉ ଦୃଶ୍ୟ ସବୁ ତାହା ହିଁ ସେ ନିଜ ରଚନାରେ ରୂପ ଦେଇଥାନ୍ତି। ସେମିତିରେ ମୋର ପୂର୍ବରୁ ସୂଚିତ ହେଇଛି ଏବଂ ଗଙ୍ଗାଧରଙ୍କର ବିଶିଷ୍ଟ କାବ୍ୟ ଯାହାକୁ କି ଶ୍ରେଷ୍ଠ କାବ୍ୟ ଭାବରେ ସମାଲୋଚକ ମାନେ ଗ୍ରହଣ କରିଥାନ୍ତି ତପସ୍ୱିନୀରୁ ମଙ୍ଗଳେ ଅଇଲା ଉଷା ବିକଚ ରାଜବଦୃଷା ଜାନକୀ ବହି ଏସବୁ ଭଉଣୀ ଗାନ କରି ଆପଣ ମାନଙ୍କୁ ଶୁଣେଇ ସାରିଛନ୍ତି। ଗଙ୍ଗାଧରଙ୍କ ସମ୍ପର୍କରେ ଆମେ ରଚନାବଳୀ ଦେଖିଲେ ତାଙ୍କର ତ କାବ୍ୟ ପାଇଁ ସେ ପ୍ରସିଦ୍ଧ, କିନ୍ତୁ ସାଧାରଣତଃ ତାଙ୍କର କବିତା କଲ୍ଲୋଳ ଏବଂ ଅର୍ଘ୍ୟଥାଳୀରେ ଅନେକ କିଛି କ୍ଷୁଦ୍ର କବିତା ରହିଛି। ସେଇ କ୍ଷୁଦ୍ର କବିତାକୁ ଆଧାର କରି ଆଲୋଚନାକୁ ଯିବା ପୂର୍ବରୁ ଆମେ ତାଙ୍କର ଜୀବନ କାଳର ପାରିପାର୍ଶ୍ୱିକ ପରିବେଷ୍ଟନୀ କଥା ଯଦି ଚିନ୍ତା କରିବା, ସମସ୍ତେ ତ ଜାଣିଛନ୍ତି ବରପାଲିରେ ତାଙ୍କ ଜନ୍ମ ଏବଂ ସେ 1862 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, ଯୋଉ ସମୟରେ କି ଓଡ଼ିଶା ଇଂରେଜ ସରକାରଙ୍କର ଅଧୀନସ୍ଥ ହେଇସାରିଥିଲାଣି ଏବଂ ତାଙ୍କର ବାଲ୍ୟ କାଳରେ ହିଁ ସେ ଅଞ୍ଚଳରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଇଂରେଜ ମାନଙ୍କୁ ବିତାଡ଼ିତ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିସାରିছে। ସେଭଳି ଏକ ସନ୍ଧିକ୍ଷଣରେ ତାଙ୍କର ଜନ୍ମ, ଯେତେବେଳେ କି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆମେ ଯୋଉ କହୁ ବା ପାଇକ ବିଦ୍ରୋହ ତାହା ସଂଗଠିତ ହେଇ ସାରିଥିଲା। ଗଙ୍ଗାଧର ଯୋଉ ଜନ୍ମଗ୍ରହଣ କରିଥିଲେ ସେ ସମୟରେ ଅନେକ ଅଞ୍ଚଳରେ ଗଡ଼ଜାତ ଶାସନ ରହିଥିଲା ଏବଂ କିଛି ଅଞ୍ଚଳ ମୋଗଲ ବନ୍ଦୀ ହେଇକି ରହିଥିଲା ଏବଂ ଓଡ଼ିଶା ସେତେବେଳେ ଯୋଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସବୁ 3ଟି ପ୍ରେସିଡେନ୍ସିର ଅନ୍ତର୍ଗତ ହେଇଥିଲା। ସେଣ୍ଟ୍ରାଲ ପ୍ରେସିଡେନ୍ସି, ବେଙ୍ଗଲ ପ୍ରେସିଡେନ୍ସି ଏବଂ ମାଡ୍ରାସ ପ୍ରେସିଡେନ୍ସି। ସେଇ ସମୟରେ ଗଙ୍ଗାଧରଙ୍କ ଜନ୍ମ ସମୟକୁ ଆରମ୍ଭ ହେଇ ସାରିଥିଲା ବି ଓଡ଼ିଶାର ଏକତ୍ରୀକରଣ ଆନ୍ଦୋଳନ। ତେଣୁ ସେଇ ଆନ୍ଦୋଳନ ସହିତ ଗଙ୍ଗାଧରଙ୍କର ଯୋଉ ସମ୍ପୃକ୍ତି, ସେ ଓଡ଼ିଆ ସାହିତ୍ୟର ଯୋଉ ଯୁଗରେ ରଚନା କରିଥିଲେ ସେ ଯୁଗରେ ମହାମନୀଷୀ ଭାବରେ, ଯୁଗସ୍ରଷ୍ଟା ଭାବରେ ରାଧାନାଥ, ଫକୀର ମୋହନ, ମଧୁସୂଦନ ରାଓ ଏବଂ ଗୌରୀଶଙ୍କର ରାୟଙ୍କର ତତ୍ତ୍ୱାବଧାନରେ ବାହାରି ସାରିଥିଲା ଉତ୍କଳ ଦୀପିକା ପତ୍ରିକା। ଓଡ଼ିଶା ମଧ୍ୟ ଦେଖି ସାରିଥିଲା ନଳଙ୍କ ଦୁର୍ଭିକ୍ଷର କରାଳ ଦୃଶ୍ୟ। ସେଇ ପରିସ୍ଥିତିରେ ବାଲ୍ୟ କାଳରେ ତାଙ୍କ ପିତା ଚୈତନ୍ୟ ବେହେର ତାଙ୍କୁ ପ୍ରଥମେ ଚାଟଶାଳୀ, ତତ୍ପରେ ପରେ ବରପାଲିରେ ଯୋଉ ସ୍କୁଲ ଥିଲା ଘନଶ୍ୟାମ ମିଶ୍ରଙ୍କର ତତ୍ତ୍ୱାବଧାନରେ ସେ କିଭଳି ଶିକ୍ଷାର୍ଜନ କରିବେ, ସେଇଭଳି ଏକ ପରିସ୍ଥିତିରେ ବଢି ଚାଲିଥିଲେ ଗଙ୍ଗାଧର ଏବଂ ସ୍କୁଲ ଶିକ୍ଷା ପରେ ହୁଏତ ପିତାଙ୍କ ସହିତ ସେ ତନ୍ତ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ଏବଂ ତନ୍ତ ପରିବାରର ହେତୁ ଭିନ୍ନ ଭିନ୍ନ ଶିଳ୍ପ ଥିଲେ ମଧ୍ୟ ଇଚ୍ଛା ଥିଲା ସେ କିଛି ସୃଷ୍ଟି କରିବେ ଏବଂ ସେଇ ଦୃଷ୍ଟିରୁ ଯେତେବେଳେ ହଠାତ୍ ତାଙ୍କ ଘରେ ଅଗ୍ନି ସଂଯୋଗ ଘଟିଛି ଏବଂ ଘର ପୋଡ଼ି ଯାଇଛି, ତନ୍ତ ନଷ୍ଟ ହେଇଛି, ତାପରେ ପରେ ସେ ଅର୍ଥ ଉପାର୍ଜନ ପାଇଁ ଚାକିରି କ୍ଷେତ୍ରରେ ଯୋଗଦାନ କରିଛନ୍ତି ଏବଂ ଚାକିରି କ୍ଷେତ୍ରରେ ଯୋଗଦାନ କଲା ସମୟକୁ ସେ ଯାହା ଶିକ୍ଷାର୍ଜନ କରିଥିଲେ ତାହା ହୁଏତ ପରେ ପରେ ସେ ଭିନ୍ନ ଭିନ୍ନ ଗ୍ରନ୍ଥ ଅଧ୍ୟୟନ କରିଛନ୍ତି
ରୀତି ଯୁଗର ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ସଂସ୍କୃତ ସାହିତ୍ୟରେ ମଧ୍ୟ ତାଙ୍କର ପାରଦର୍ଶିତା କିଛିଟା ଉପଯୋଗ କରିଥିଲେ। ସେଭଳି ଭାବରେ ସେ ଯୋଉ ସାହିତ୍ୟ କୃତି ଯୋଉ ଆରମ୍ଭ ହୋଇଥିଲା, ତାଙ୍କର ପ୍ରଥମ ସାହିତ୍ୟ କୃତି ମଧ୍ୟରୁ ଆମେ ଯଦି ବିଚାର କରିବା ଇନ୍ଦୁମତୀ କାବ୍ୟ, ଯାହାକି ତତ୍କାଳୀନ ମୟୂରଭଞ୍ଜ ପ୍ରକାଶିତ ହେଉଥିବା ଉତ୍କଳ ପ୍ରଭାରେ ପ୍ରଥମେ 1894 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ତଦ୍ୱାରା ସେଇ କାବ୍ୟ ପାଇଁ ସେ ପୁରସ୍କୃତ ମଧ୍ୟ ହେଇଥିଲେ। ଏଇ ଇନ୍ଦୁମତୀ ପାଇଁ ପୁରସ୍କାର ପାଇବା ପୂର୍ବରୁ ସେ ଯଦିଓ ରସରତ୍ନାକର ରଚନା କରିଥିଲେ ବା ଅନ୍ୟାନ୍ୟ କିଛି କିଛି କ୍ଷୁଦ୍ର କବିତା ରଚନା କରିଥିଲେ, ଉତ୍କଳ ପ୍ରଭାର ପୁରସ୍କାର ଇନ୍ଦୁମତୀ ପରେ ପରେ ସେ ଅନେକ କାବ୍ୟ ରଚନା କରିଛନ୍ତି। ସେ ସମ୍ପର୍କେ ଆପଣ ଜାଣିଛନ୍ତି, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ ଇତ୍ୟାଦି ଇତ୍ୟାଦି। ଠିକ ସେଭଳି ଉତ୍କଳ ଲକ୍ଷ୍ମୀ ର ପ୍ରଥମ ଅଂଶ ସେଇ 1894 ପ୍ରଥମେ ସମ୍ବଲପୁର ହିତୈଷଣୀରେ ପ୍ରକାଶିତ ହେଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କାବ୍ୟ ରୂପରେ ପ୍ରକାଶିତ ହେଇଥିଲା। ଏଇଭଳି ଭାବରେ ତାଙ୍କର ଯଦି ସାହିତ୍ୟ କୃତି ଦେଖିବା, କାବ୍ୟ କବିତା କାବ୍ୟ ସମ୍ପର୍କରେ ବହୁଳ ଆଲୋଚନା ଏବଂ ତପସ୍ୱିନୀର କବି ଭାବରେ, ପ୍ରଣୟ ବଲ୍ଲରୀର କବି ଭାବରେ ସେ ଘରେ ଘରେ 1894 ଖ୍ରୀଷ୍ଟାବ୍ଦରେ ସମ୍ବଲପୁରରୁ ଓଡ଼ିଆ ଭାଷା ଉଠି ଯାଇ ହିନ୍ଦୀର ପ୍ରଚଳନ ହେବା ଏବଂ ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଆ ଭାଷାର ପ୍ରତିଷ୍ଠା ପାଇଁ ସେ ଯୋଉ କାର୍ଯ୍ୟ କରିଥିଲେ ତା ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ତାଙ୍କର ଜୀବନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ପରିଚିତ, ଭିନ୍ନ ଭିନ୍ନ କ୍ଷେତ୍ରରେ ସମାଜ ସଂସ୍କାର ମନୋଭାବ ଏବଂ ତୃତୀୟ କଥା ହେଲା ଯେ ତାଙ୍କର ଯୋଉ ଆଧ୍ୟାତ୍ମିକ ଚିନ୍ତାଧାରା, ଏ ତିନୋଟି ଦୃଷ୍ଟିକୋଣରୁ ତାଙ୍କ ବିଷୟରେ ଆମେ ବିଚାର କରିବା। ପ୍ରଥମତଃ ଆମେ ଯଦି ଦେଖିବା ଗଙ୍ଗାଧରଙ୍କ ସାହିତ୍ୟ ସମ୍ପର୍କରେ ଯେତେବେଳେ ପ୍ରଥମେ ଆଲୋଚନାର ଧାରାଟି ଆରମ୍ଭ ହୋଇଛି, ସେ ସମୟରେ ଆମେ ଆଲୋଚକ ମାନଙ୍କ ପାଖରୁ ଦେଖିଥାଉ ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ପଦଟିକୁ ନେଇ ତାଙ୍କର ଦାରିଦ୍ର୍ୟ ସମ୍ପର୍କରେ ବିଚାର କରିକି ଅନେକ ପ୍ରଥମ କାଳର ଆଲୋଚକ ମାନେ ତାଙ୍କୁ ଦୟା ପରବଶ ହେଲା ଭଳିଆ ଆଲୋଚନା କରୁଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ କଦାଚ ଦରିଦ୍ର ନଥିଲେ କିମ୍ବା ଅନେକ ସଭା ସମିତିରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି କହିକି ଯୋଉ ସମାଜ ଆଲୋଚନା କରାଯାଉଥିଲା, ସେ ପଞ୍ଚମ ଶ୍ରେଣୀ ଅପେକ୍ଷା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ଆମେ ଯଦି ତାଙ୍କର ଗୋଟେ ଗଦ୍ୟ ରଚନା ଶିକ୍ଷିତ, ଅଶିକ୍ଷିତ ଏବଂ ଶିକ୍ଷାଭିମାନୀ এই ପ୍ରବନ୍ଧକୁ ଯଦି ଆଲୋଚନା କରିବା, ସେ ଥିଲେ ଶିକ୍ଷିତ ଅଶିକ୍ଷିତ ଶିକ୍ଷାଭିମାନୀ ପ୍ରବନ୍ଧରେ ଯୋଉ କଥା ଲେଖିଛନ୍ତି ଯେ ମଣିଷ ଜୀବନରେ ଶିକ୍ଷା ଅର୍ଜନ କଲା ସମୟରେ ସେ କେବଳ ବିଦ୍ୟାଳୟରେ ଶିକ୍ଷା ଅର୍ଜନ କରିନଥାଏ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ପଥରେ ଆଗେଇଲା ସମୟରେ ଜୀବନର ପ୍ରତ୍ୟେକ ବର୍ଷ ରୂପକ ମାଇଲସ୍ତମ୍ଭ ଅତିକ୍ରମ କଲା ସମୟରେ ସେ କିଛି ନା କିଛି ଶିକ୍ଷାର୍ଜନ କରି ଚାଲିଥାଏ। ତେଣୁ ପୃଥିବୀର ପ୍ରକୃତି ଜଗତରେ, ପୃଥିବୀର ମାଟିରେ, ସେ ବଞ୍ଚୁଥିବା ସମାଜରେ ସେ ଭାଗବତର ଯେଭଳିକି ଅବଧୂତଙ୍କ 24 ଗୁରୁ ରହିଥାନ୍ତି, ଠିକ ଅନୁରୂପ ଭାବରେ ବ୍ୟକ୍ତି ମଧ୍ୟ ଶିକ୍ଷାର୍ଜନ କରୁଥାଏ। ତେଣୁ ସେଭଳି ଲୋକକୁ ଆମେ ଶିକ୍ଷିତ କହିବା, ଯାହାର କି ଶିକ୍ଷାଭିମାନ ନଥାଏ। ଅଶିକ୍ଷିତ ହୁଏତ ଜଣେ ଭଲ ମନ୍ଦ ଜ୍ଞାନ କରିପାରୁନଥିବା ବ୍ୟକ୍ତି ହେଲା ସମୟରେ ଶିକ୍ଷାଭିମାନୀ ସମ୍ପର୍କରେ ସେ କହନ୍ତି ଯେ ଯୋଉ ବ୍ୟକ୍ତି
गर्व अहंकार बुड़ी रही था से भली व्यक्ति जी की ठारू दूर रही था एवं निजर गर्व भाव को लेकिन से समाज रे तो अन्यर उपकार करुचे कहीकि अपकार साधन कर से भली व्यक्ति को शिक्षा अभिमानी बा शिक्षाभिमानी भाव से प्रबंध रे वर्णना कर देखा जाए। पुनश्च से कहते जे जी की जो शिक्षित से पुणी विभु कृपा बल अनेक किसी हासिल करुए से तो विभु कृपा बल से विभु कृपा बल हासिल कर अनेक ज्ञान जहाँ को कि से काव्य कविता रूप रूप दे थाए। एभली शिक्षा संपर्क अवगत थिबा जड़े विशेष स्रष्टा जहाँ को कि माधव मान सिंह प्रथमे स्वभाव कवि कही अर्थात से बर्न पॉइंट जदि कवि को दुई भाग में विभक्त कर जन चेष्टा कर काव्य कविता रचना करें एवं अन्य जन जी की अन्य वर्गर कवि माने स्वभाव सिद्ध भाव जो विभुदत्त आशीर्वाद पाई काव्य कविता रचना तेणु द्वितीय कवि गंगाधर स्वभाव कवि आम प्रकृति वर्णना देखिकी प्रकृति कवि कही था जो भली भाव तपस्विनी काव्य सीता को लक्ष्मण वाल्मीकि आश्रम त्याग कर भयावशा तोड़ को झाड़ी बारंबार जो भली प्रकृति श्री राम आदेश को प्रतिरोध करने चेष्टा भिन्न भिन्न कार्य जोग देकी से दिने से संबलपुर कार्य कला समय गोटे घर किनी प्रति सम्मान प्रदर्शन करने को जाई पद्मपुर जमीदार राजेंद्र सिंह बरिया ना सम्मान कविवरपुर नाम गोटे गाँ स्थापन करते पुणी गोटे तेंडापदर कहीकि गोटे गाँव समस्त चाष जमी प्रदान करते तेणु प्रथम कालर समालोचनार धारा परवर्ती काल समालोचकों द्वारा परित्यक्त ही कविंकर निर्मल कवित्व संपर्क ही विशेषत्व संपर्क किभली भाव कालिदास आदि संस्कृत कवि वर्ड्सवर्थ कविता जो स्पॉन्टानियस ओवरफ्लो जो वर्ड्सवर्थ कहते से भली भाव किभली स्पॉन्टानिटी कविंकर कविता प्रकाशित होता तेणु एभली भाव कालर ओडिया समालोचना साहित्य भिन्न भाव निजको प्रतिष्ठित करने आरंभ करते प्रथमे काव्य कविता छाड़ी देकी जदि अर्घ्य थाली एवं कविता कलर कविता नहीं आम विचार कर पूर्वर आम विचार कर सारी जे ओडिया भाषा को उठे संबलपुर 1894 जिते कि उठीगला ओडिया भाषा एवं हिंदी भाषा प्रचलन है से उद्बोधन कवितार से जहाँ सचेतन भाव कहते भारतीय वीर बक्षे रखिकी जो ओडिशा रे जो वीरत्व रही से वीरत्वर कथा रही उत्कल सम्मेलन उपलक्षे से अनेक सभा योगदान करते उत्कल सम्मेलन से अनेक समय जो
ଯୋଗ ଦେଇକି ଉତ୍କଳ ସମ୍ମିଳନୀ ଉପଲକ୍ଷେ ରଚିତ ଗୋଟେ କବିତାରେ ସେ କହିଥିଲେ, ନିଜ ଘରେ ବସି ନିର୍ବାସନ ଦୁଃଖ, ଆମ୍ବ ଲଲାଟକି ଲିଖନ, ମାତୃଭାଷା ମନା, ଭାଇ ସଙ୍ଗ ବିନା ବିକଳ ହେଉଛି ଜୀବନ। ତେଣୁ ଏଭଳି ଭାବରେ ଯଦି ଦେଖିଲେ ଓଡ଼ିଆ ଭାଷା ପ୍ରତି ଏବଂ ଓଡ଼ିଆ ଭାଷାଭାଷୀର ପାଇଁ ସିଏ ସମ୍ପୂର୍ଣ୍ଣ ସଚେତନ ଥିଲେ। ଅନ୍ୟ ଏକ କବିତା ଯଦି ମାତୃଭୂମି କବିତା ଦେଖିବା, ସେଠି ସେ ଆରମ୍ଭ କରୁଛନ୍ତି ଯେ କାଳେ ବାଳକ ଭୁଲି ଯାଇଥାଏ ପଡୋଶୀ ମାନଙ୍କ ଘର, ସେ କାଳେ ଜାଣାଇ ଅନ୍ୟ ଘର ସବୁ ତା ସାଙ୍ଗ ବାଳକଙ୍କର, ତାପରେ ନିଜ ଘର, ପଡୋଶୀ ଘର, ପଡା, ଗ୍ରାମ, ରାଜ୍ୟ, ରାଜା ଏବଂ ନିଜ ରାଜ୍ୟ ଠାରୁ ଅନ୍ୟ ରାଜ୍ୟ କଥା ବାଳକଟିଏ ଜାଣିପାରେ। ଏବଂ ସେ ଯେତେବେଳେ ନିଜ ଦେଶ ଛାଡ଼ିକି ଦେଶାନ୍ତର ଗମନ କରେ, ସେ ପୃଥିବୀର ଅନ୍ୟ ସ୍ଥାନ କଥା ଜାଣେ ଏବଂ ସେଇ ବାଳକ ଜ୍ଞାନ ବଳେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତ ପ୍ରତି, ସହୋଦର ଜ୍ଞାନ କରେ ଅବନୀର ମାନବ ସମାଜ ପ୍ରତି। ଆମର ଯୋଉ ସଂସ୍କୃତିରେ କୁହାଯାଇଛି ଯେ ମାନବ ମାତ୍ରକେ ଏକ, ସମସ୍ତେ ଭାଇ ଭାଇ, ସେ କଥା ଜଣାଇ ସେ ପୁଣି କହୁଛନ୍ତି ଯେ ସେଇଭଳି ଅବସ୍ଥାରେ ସେ ଜାଣେ ଯେ ତେବେ ସେ ଜାଣେ ଯେ କରଇ ଯେତେ ଲୋକଙ୍କର ଉପକାର, ବିଶ୍ୱପତିଙ୍କର ବିଶ୍ୱ ଗୃହେ ଗୋଟେ ସେ ତେତେ ଯୋଗ୍ୟ କୁମାର। ଅର୍ଥାତ ଅନ୍ୟର ଉପକାର ଦ୍ୱାରା ହିଁ ଜଣେ ଯୋଉ ଗ୍ରାମ ଠାରୁ ନିଜ ଘର ଠାରୁ ସେ ଉଠିପାରେ ଏବଂ ମାନବ ଜୀବନରେ ପ୍ରତିଟି ଆଣିକି ଜଣେ ଉପଯୁକ୍ତ ମାନବ ହେଇପାରେ। ସେଇ କବିତାରେ ପୁଣି ସେ କହୁଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମୀ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ପରିବାର ଠାରୁ ଗ୍ରାମ ଠାରୁ ঊର୍ଦ୍ଧ୍ୱକୁ ଯାଇକି ବିଶ୍ୱକୁ ଏକ ବିଶ୍ୱରେ ମାନବିକତାର ପ୍ରସାର ପାଇଁ ତଥା ନିଜ ମାତୃଭାଷାର ସୁରକ୍ଷା ପାଇଁ କବି ସମ୍ପୂର୍ଣ୍ଣ ସଚେତନ ଥିଲେ। ଠିକ ସେଭଳି ସତ୍ୟବାଦୀ ଯୁଗରେ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀ ମିଶ୍ର ଓଡ଼ିଆ ଭାଷାର ଯେତେବେଳେ ଲିପି ସଂସ୍କାର ପାଇଁ ଚିନ୍ତା କରିକି ଆରମ୍ଭ କଲେ ଭାଷା ସଂସ୍କାର କଥା, ସେତେବେଳେ ତାଙ୍କର ଉତ୍କଳ ଭାରତୀଙ୍କ ରୋଦନରେ ସିଏ ତାର ବିରୋଧ କରିଥିଲେ ଏବଂ ସିଏ କବିତାରେ ସିଏ କହୁଛନ୍ତି ଯେ ଛନ୍ଦ ବାବୁ ମୋର କୋମଳ ବସନ, ଅଙ୍ଗକୁ ଯାହିଁ ନହେବ ପୀଡ଼ା, ଦେବ ହେଲେ ଦିଅ ଏମନ୍ତ ଭୂଷଣ, ଯାହା ଘେନି ମୋର ନହେବ ବ୍ରୀଡ଼ା, ନଖ ବଢିଥିଲେ କର କରତନ, ରଞ୍ଜି ଦିଅ ତହିଁ ଅଳତା ରଙ୍ଗ, ନାକ ବଡ ଥିଲେ ତାକଲେ ଛେଦନ, ହେବ ନାହିଁ କି ସୁଷ୍ଠବ ଭଙ୍ଗ। ତେଣୁ ଏକ ସଂଯତ ଓଡ଼ିଆ ଭାଷା ଏବଂ ଉପଯୁକ୍ତ ଲିପି ଏସବୁ ସମ୍ପର୍କରେ ଚିନ୍ତା କରି ସେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କହୁଛନ୍ତି, ମସ୍ତକେ ମୋ ଟୋପି ନଦେବ ଭାବରେ, ନ କାଢିବ ମୋର କରୁ କଙ୍କଣ, ସିନ୍ଦୁର ବିନ୍ଦୁ ମୋ ଭାଲେ ରଖିବାରେ, ନିରନ୍ତର ମନେ ଥିବ ସ୍ମରଣ। ତେଣୁ ଗଙ୍ଗାଧରଙ୍କର ଏ ଭାଷା ସମ୍ପର୍କରେ, ଜାତି ସମ୍ପର୍କରେ ଏବଂ ବିଶ୍ୱ ଭାତୃତ୍ୱ ସମ୍ପର୍କରେ ତଥା ଓଡ଼ିଶାର ଏକତ୍ରୀକରଣ ସମ୍ପର୍କରେ ଏକ ଚେତନା ତାଙ୍କ ଜୀବନରେ ଅନୁଭବ କରିଥିଲେ। ସେଇ ଚେତନାକୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ପାରିପାର୍ଶ୍ୱିକ ପରିବେଷ୍ଟନରେ ପ୍ରଚାର କରିବା ପାଇଁ ଆଗଭର ହୋଇଥିଲେ। ଠିକ ସେଭଳି ଅର୍ଘ୍ୟଥାଳୀର ଅନ୍ୟ କେତେକ କବିତା ମଧ୍ୟରୁ ସେ ନର ମୟୂର କବିତା କୁ ଯଦି ଆମେ ଆଲୋଚନାର ପରିସରକୁ ନେବା, ତହିଁରେ ରାଜା ଏବଂ ମୟୂରର କଥୋପକଥନ ମଧ୍ୟରେ ଯୋଉ କାହାଣୀ ବା ବାଲାଟ ନର ମୟୂର ସେ ରଚନା କରିଛନ୍ତି, ଗାଥା କବିତା, ତାରି ମଧ୍ୟରେ କିଭଳି ଭାବରେ ମୟୂର ରାଜାର କଥୋପକଥନ ମଧ୍ୟରେ ପରୋପକାର ହିଁ ଉପଯୁକ୍ତ କଥା। ଠିକ ସେଭଳି ବର୍ଷା ପ୍ରୀତି କବିତାରେ
ବର୍ଷା ଯେଭଳି ଦାନରେ କୁଣ୍ଠିତ ନ ହୁଏ ସେ କଥା ସେ କହୁଛନ୍ତି। ସମାଜ ସଂସ୍କାର ବ୍ୟଙ୍ଗ ପାଇଁ ସେ ଜାତି ବିଭାଗର ଦୂର ପାଇଁ ଜ୍ୟେଷ୍ଠ ଜାତିର ଅପକର୍ମର ପରିଣାମ, ଗଣେଶଙ୍କର ଆତ୍ମକଥା, ଏଭଳି କଥା ମାଧ୍ୟମରେ ସେ ଏ ଦୁଇଟି କବିତା ମାଧ୍ୟମରେ ସେ ଜାତି ପ୍ରଥାର ବିରୋଧ ଏବଂ ସମାଜରେ ଗୋଟିଏ ସମସ୍ତଙ୍କର ମଧ୍ୟରେ ଗୋଟେ ମାନବବାଦର ସଞ୍ଚାର ପାଇଁ ସେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ତେଣୁ ନିଜ ଦେଶ ପାଇଁ, ନିଜ ଭାଷା ପାଇଁ, ନିଜ ପ୍ରଦେଶ ପାଇଁ, ନିଜ ସମାଜ ପାଇଁ ଚିନ୍ତା କରୁଥିବା ଗଙ୍ଗାଧରଙ୍କର ଅନ୍ୟ ଏକ ସ୍ତରକୁ ଯଦି ଆମେ ଯିବା, ଯେ ତାଙ୍କର ଯୋଉ ପାଇଁ ତିନୋଟି କବିତା ପ୍ରଥମତଃ ଆମେ ଆଲୋଚନା କରିବା ଭକ୍ତିର କଥା। ଭକ୍ତି କବିତାରେ संत कबीर कहते मेरा मुझ में कुछ नहीं, जो कुछ है से तोड़, तेरा तुझको शोभता क्या लागे है मोर, मैं बड़ी बुलाई है सभ्यता तो निकस निकस भावी, कब कब लग रख लो है सखी, रुई लगेगी आगे। अर्थात ଆଜ୍ଞା ଅନମ୍ୟୁଟ କରନ୍ତୁ ଶୁଭୁନି। हाँ सुबिला आज्ञा हाँ तो मु कबीरଙ୍କର ଅନୁସରଣରେ ସେଇ ଭକ୍ତି କବିତାରେ ଯୋଉ ସେ କହୁଛନ୍ତି ଆପଣ ମାନେ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଜାଣୁ, ସିନ୍ଧୁ ତମ୍ଭକୁ ବା ବିନ୍ଦୁ। ତାପରେ ପରେ ସେ କହୁଛନ୍ତି ଯେ ହେ ବିଶ୍ୱ ନିୟନ୍ତା, ତମେ ତ ନିର୍ମାଣ କରିଛ କୋଟି କୋଟି ଗ୍ରହ, ସେ ଗ୍ରହ ମାଳରେ ଗୋଟେ ଗୋଟେ କୋଟି କୋଟି ଗ୍ରହ ତମ କଣ୍ଠ ଦେଶରେ ଝୁଲୁଥିବା ମାଳାର ଗୋଟେ ଗୋଟେ କଣ୍ଠି, କୋଟି କୋଟି ରବି ଚନ୍ଦ୍ର ତମେ ହୃଦୟରେ ଧାରଣ କରିଛ। ତେଣୁ ତମକୁ ମୁଁ ବା ସମ୍ବୋଧନ କରିବି ରଖିବା ଅନୁଯାୟୀ ମୁଁ ହୃଦୟ ମଧ୍ୟରେ ମଧ୍ୟ ଦେବା ସମୟରେ ମୁଁ ଚିନ୍ତା କରୁଛି ଯେ ସସର୍ପ ବା ସୋରିଷ ଭିତରେ ଯେଭଳି ହିମାଳୟ ରହିପାରିବ ନାହିଁ, ଠିକ ସେଭଳି ମୋ ଛୋଟ ହୃଦୟ ଭିତରେ ତ ତମେ ବିଶାଳ କାୟ। ତେଣୁ ସେ କହୁଛନ୍ତି, ପୁଣି କହୁଛନ୍ତି ସେ କବିତାରେ କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁଶ୍ରୀ ଚରଣେ ଅର୍ପଣ କରୁଛି ଘେନ ବିଶ୍ୱ ସମ୍ରାଟ। ଅର୍ଥାତ୍ हे प्रभु, हे विश्व नियंता, आपण तो जहाँ सृष्टि करछन्ते से सब सृष्टि मो आपण सृष्टि थुबा वृक्षर फूलटे तोड़बी बा फलटे आनिबी एवं आपण को समर्पण कले से तो आपण को प्रसाद, जो अन्य को देइछन्ते व्यक्ति को देइछन्ते भोग करिया पे मुक्ति मुकार मोर नुहे बोली जो अहंकार मु कहूचे मोर मोर कही जो कहूचे जेमिति कि कबीर कहते से मुकार अहं भाव, से अहं भाव को बरं आपणकर श्रीचरण रे अर्पण करुछि। तेणु एठी ए कवितार कवि द्वैत जो आमर दर्शन जो द्वैत भाव रही, हे प्रभु तमे मो ठारो बड़ एवं मु हूँ आपणकर भक्त, ए द्वैत भाव प्रभु को बा विश्व नियंता को स्मरण कला परे
आमे जदि तांकर अन्य एक कविता को जीवा से हला अमृतमय कविता जोटा रही सेठी भी कवि वर्णना करछंती जे नव विकसित फुलर गंध जो नव विकसित फुलर गंध विहंगर मधुर तान शिशुर सरल तरल गान एवं नव पल्लवित कमल मन निज जो सुकुमार शिशु जो आनंद प्रकाश करे से सबरे ही अमृत संधान मिल पारे एवं से अमृतमय जीवन हयत पुणी रही धीर ललित गीत मध्य आकाशर चंद्र पाखरे चंद्र पाखर विच्छ्रुत होता ज्योत्स्ना मायाजाल भितरे एवं जो मधुर मृदु मधुर आलोक जो सूर्यालोक सकाळे पड़े नवपल्लव उपरे एवं नवपल्लव बा नूतन पत्र उपरे पड़िथवा से सूर्यालोक पड़िकी पत्र रे थिबा शिशर कणा जे भरी दूरीभूत से जलधार से तारा से चंद्र से तमनाशनकारी सूर्य रश्मि से सब हूँ से अमृतत्वर गोटे गोटे धार बा गोटे गोटे अमृत कणा तेणु से अमृत कणा जेभली कि सकाळे नवपल्लव उपरे शिशुर कणा पड़ी थाए एवं से भली मु तो शेष पदरे जो कहते मु तो अमृत सागर बिंदु नभे उठी तेजी सिंधु खसी पड़ी मिशिछि अमृत धारे गति करुछि से अकुपारे पथे सुखी गले पाप तापरे कोई शिशिर खसबी तापरे अमृतमय अमृतर सद्रुत मिशिबी सागरे जेभली कि सागरर जलराशि ग्रीष्म तापरे शुष्क ही आकाश को गति करथाए पुणी से ताप से जलराशि वर्षार आगमन पर बिंदु बिंदु ही धरा पृष्ठरे खसी पड़े बा शीत ऋतुरे शिशिर काल शिशिर बिंदु ही प्रत्येक पल्लवरे खेल खेलु थाए से शिशिर बिंदु सुखी गला पर जेभली पुणी आकाश को जाए मिसी जाए अर्थात यही कवितारे से आसुचंती द्वैतरु अद्वैत भाव को अर्थात से विश्वनियंतांकर सृष्टिर मुह होचे एक बिंदु मात्र यही भली भावरे से द्वितीय कवितारे आसुचंती तांकर जो द्वैतरु अद्वैत भाव को परे परे आमे जदि अन्य एक कविता देखिबा जो मधुमय कविता विश्व देख मधुमय रे जीवन विश्व देख मधुमय मधुर झरिब करिब हरण तो पाप मरणम भय रे जीवन विश्व देख मधुमय से जननी स्नेह जार प्रणय बंधुर सदालाप जनक रादर एवं पृथ्वी पृष्ठरे मनीष जो भिन्न भिन्न कार्य कर जो आलोक आसु थाए जो दिन जाई राति आसे पर्वत सृष्टि हुए पर्वत रू जलधार सृष्टि हुए से सब हूँ से मधुमय सृष्टिर एक अंश एवं जेभली कि सर्प दुष्ट जने मुखरे लवण देले बोली थाए माटी ज्ञान भ्रष्ट मधु ज्ञानगत पिय पाटी रे जीवन अर्थात साप कामुड़ी जड़े लोक को ता मुखरे यदि आमे लुण किसी दो से कही था जे लुणर स्वाद अनुभव न करि पारे से कही था जे माटी माटी लगुच ठीक से बोली किंतु षष्टांकर मधुमय रूप को ज्ञान भ्रष्ट लोक तार स्वाद जानी पारती नहीं तेणु सर्पदंशन मुक्त करने जेभली गद ताको प्रदान कर ठीक से बोली से भली मधुमय संपर्क अज्ञान रोहुवा लोक को आमे ज्ञान दबा एठी भगवान बा स्रष्टा गोटे एवं
ये जो भक्त अन्याय तेणु ए तीनोटी कवितार आम देखा जे कवि गंगाधर द्वैत भाव अद्वैत भाव एवं द्वैताद्वैत भावर विचार करके से अति संक्षेप अति सहज सरल भाव लोकों को सचेतन करछंती जो आमे उपनिषद बाणी रे जो मधुर भाव पाई मधु सबुटी क्षरित होता को जोटी आमे देखि थाउ जे कविंकर ये जो उपनिषदीय भावधारा ये कविता गुड़िक आम देखा पाई कविंकर जहाँकि कृषक संगीत एवं पंचायत संपर्क एक रचना एवं नीलमणि विद्यारत्नकर आदेश रे से रचना करथवा गो विलाप एभली जो रचना सब रही से सब जदि आमे विचार को नबा ताहले से समय जो समय के प्रेम प्रणय को लेकिन काव्य कविता रचना करा जाउतला से समय कवि गंगाधर कोई तो अनेक समालोचक कहते जे कृषक संगीत कविता गुड़िक जेहेतु उद्देश्यमूलक कहीं आमे साहित्यिक सिद्धि पाइबा पाई न थाउ किंतु प्रकृत देखा गले कवि समाज को सचेतन करने भारत जेहेतु कृषिर देश एवं तांकर बयस स्थान हेले सबु काल उत्साहित कर आसुवा ब्रजमोहन पंडांकर निर्देश जो भिन्न भिन्न चाष आलू चाष पोटल चाष कोबी चाष जो चाष गुड़िक के विदेश आम देश को आसीला से सब चाष सहित किभली लोक परिचित हेबे तेणु कृषक संगीतर एक भिन्न मर्यादा रही समाज को संगठित करने दिगरे कवि रचना मध्य एवं से भली भाव गो विलाप कृषि रक्षा गोपालन निहाती आवश्यक तेणु गो मातार सुरक्षा कविता आम देखा पाई तेणु पुणी ग्रामांचल जो भली भाव हिंसा द्वेष ये सब परस्पर मध्य लगी रही है तार कि दूरीकरण हम आम पुरातन परंपरा रखाई पंचदेवता कही ग्राम जो निशाप होता पंचायत कविता जो आम सरकार गाँ गहली पंचायत व्यवस्था प्रचलन करने पूर्वर से पंचायत संपर्क से कवितार निजर मतामत रचना कर सारी देश स्वाधीन हबार बहु पूर्व एभली भाव आम जदि विचार करवा से प्रकृत जमीती कि फेरी आसुची से शिक्षित अशिक्षित शिक्षाभिमानी प्रबंध पाखक गद्य रचना जो केतोटी गद्य रचना कर गंगाधर तारी मध्य गद्य हूँ एक विशेष रचना जो मतामत को देखले रूस दार्शनिक ऋषंग सहित तुलना करने को इच्छा हुए भागवतर अवधूत सहित तुलना करने को इच्छा हुए तेणु ये एक प्रबंध रचना करके से सचेतन कर बोध हुए समालोचक माने जो प्रथम स्तर करते जे तुम माने सब शिक्षाभिमानी तेणु कर तमे मोर शिक्षा को मोर संपत्ति को दृष्टि आगे रखुल किंतु मु प्रकृत शिक्षित एवं मो विभुदत्त प्रतिभा बल जहाँ भी रचना करी ताहा परवर्ती पीढ़ी रूपे काम करिवो तेणु हुए तो विचार करने को गले गंगाधर ये सब कवितार जो जीवन प्रति समाज प्रति आध्यात्मिकता प्रति जो चिंताधारा रही से दृष्टि से मानसिंह भाषा कह गले से होती रंगा जीव अक्षर साहाय्य उड़ी साहाय्य
ସେ ଜୀବନକୁ ଯେମିତି ଦେଖିଛନ୍ତି, ସମାଜକୁ ଯେମିତି ଦେଖିଛନ୍ତି, ତାକୁ କିଭଳି ସଂଯତ ଏବଂ ସୁପୁଷ୍ଟ କରି ପରବର୍ତ୍ତୀ ପର୍ଯ୍ୟାୟରେ ଗଠନ କରାଯିବ, ସେଥିପାଇଁ ସେ ଚିନ୍ତା କରିଛନ୍ତି। ପୃଥିବୀର ଦୃଶ୍ୟ ଅଙ୍କନ କରୁ କରୁ ସେ ସମାଜର ଦୃଶ୍ୟ ଅଙ୍କନ କରିଛନ୍ତି ଏବଂ ଜଣେଇ ଦେଇଛନ୍ତି ଯେ ଜାତି ହଉଛି କଣ, ଜାତି ପାଇଁ କଣ କର୍ତ୍ତବ୍ୟ ରହିଛି, ସମାଜ ପାଇଁ କଣ କର୍ତ୍ତବ୍ୟ ରହିଛି ଏବଂ କିଭଳି ଭାବରେ ଜଣେ ନିଜର ଅହଙ୍କାରକୁ ତ୍ୟାଗ କରିକି ବିଭୁପଦାର ବିନ୍ଦରେ ନିଜକୁ ସମର୍ପଣ କରିପାରିବ। ଏଭଳିକି ଓଡ଼ିଶାର ଦେବତା ଜଗନ୍ନାଥଙ୍କ ସମ୍ପର୍କରେ ତାଙ୍କର ପ୍ରାର୍ଥନା କବିତାରେ ସେ ଅନୁରୋଧ କରୁଛନ୍ତି ଯେ ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ଏ ପୃଥିବୀକୁ ସହାୟ ହେବ। ତେଣୁ ଯୋଉ ଶାନ୍ତି ମୈତ୍ରୀ ଐକ୍ୟର ବାର୍ତ୍ତା ଜଗନ୍ନାଥ ଦର୍ଶନରେ କୁହାଯାଇଛି, ସେଇ ଶାନ୍ତି ମୈତ୍ରୀ ଐକ୍ୟର କଥା ଆମେ ଗଙ୍ଗାଧରଙ୍କ ସାହିତ୍ୟରେ ମଧ୍ୟ ଦେଖିବାକୁ ପାଉ। ସେଇ ମହାନ ପୁରୁଷ, ସେଇ ଓଡ଼ିଆ ସାହିତ୍ୟର ବିଶିଷ୍ଟ କବି ଗଙ୍ଗାଧରଙ୍କର ସ୍ମୃତି ଉଦ୍ଦେଶ୍ୟରେ ମୋର ପ୍ରଣତି ନିବେଦନ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିକି ମୋର ବକ୍ତବ୍ୟ କବିଙ୍କ ସମ୍ପର୍କରେ ଶେଷ କରିଛି। ଆପଣଙ୍କ ଅନୁଷ୍ଠାନ ମୋତେ ସମୟ ସୁଯୋଗ ଦେଇଥିବା ହେତୁ କିଛି ତାଙ୍କ ସମ୍ପର୍କରେ କହିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସମୟ ଧରି ମୋତେ ଶୁଣିଥିବା ହେତୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ। ପୃଥିବୀ ଶାନ୍ତିରେ ବିରାଜିତ ହଉ। ମୁଁ ଏତିକି ବିରାମ ନେଉଛି। ଜୟ ଜଗନ୍ନାଥ। ବିଭୂତି ଭାଇ, ଆମର ବିଭୂତି ପାଣିଗ୍ରାହୀ ଭାଇ, କିଛି ଶୁଭୁନି। ଆପଣ କିଛି କହିବାକୁ ଆରମ୍ଭ କରିଛନ୍ତି ବୋଧେ? ସାର୍ ଆପଣଙ୍କର କିଛି ଶୁଭୁନି। ନାଇଁ, ମ୍ୟୁଟ୍ ଅଛି, ମ୍ୟୁଟ୍ ଅଛି। ଆଉ ଥରେ ବାହାରି ଯାଇକି ଜଏନ୍ କଲେ ଶୁଭିବ କି? ବୋଧେ ସେଇଆ କଲେ ହବ। ନେଟୱାର୍କ ବହୁତ ସ୍ଲୋ ଅଛି ତ କିଛି ଶୁଭୁନି। ଏ ବିଭୂତି ପାଣିଗ୍ରାହୀ ଭାଇ, ଆପଣଙ୍କର କିଛି ଶୁଭୁନି। ଦରକାର ପଡ଼ିଲେ ଆଉ ଥରେ ବାହାରି ଯାଇକିରି ପୁଣି ଜଏନ୍ କରନ୍ତୁ, ହୁଏତ ଶୁଭିପାରେ। ପ୍ରକୃତରେ ବିଭୂତି ପଣ୍ଡା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆକ୍ଚୁଆଲି ବହୁତ ଗୋଟେ ସୁନ୍ଦର ଆଲୋଚନା ସ୍ୱଭାବ କବିଙ୍କ ଉପରେ, ସ୍ୱଭାବ କବିଙ୍କ ବିଷୟରେ ଆମର ଜ୍ଞାନ ମଧ୍ୟ ଆମେ ଆହରଣ କରିଛୁ। ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା। ଯୋଉମାନଙ୍କର କିଛି ପ୍ରଶ୍ନ ଅଛି ସେମାନେ ଚାଟ୍ ବକ୍ସରେ ତ ବୋଧେ କିଛି ପ୍ରଶ୍ନ ନାହିଁ, ସେମାନେ ହ୍ୟାଣ୍ଡ ରେଜ୍ କରିକି ତାଙ୍କର ପ୍ରଶ୍ନ ପଚାରି ପାରିବେ କିମ୍ବା ଡାଇରେକ୍ଟ ମଧ୍ୟ ପ୍ରଶ୍ନ ପଚାରି ପାରିବେ। ଯଦି କାହାର ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ ପଚାରନ୍ତୁ। ନାହିଁ, କାହାରି ପ୍ରଶ୍ନ ନାହିଁ କିଛି? ରାଜକୁମାର ଭାଇ? ବୋଧହୁଏ କାହାର ପ୍ରଶ୍ନ ନାହିଁ।
ଆଉ ସାର୍ ଏତେ ବିଶଦ ଭାବରେ ଆମକୁ ଜଣେଇଲେ, ତେଣୁ କାମନରେ ବୋଧେ କିଛି ପ୍ରଶ୍ନ ଆସୁନି। ତାହେଲେ ଆମେ ଆଗକୁ ବଢିବା। ଆଜ୍ଞା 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 ମୁଁ ହଁ ଜଷ୍ଟ ଗୋଟେ ଜିନିସ ପଚାରିବାକୁ ଚାହୁଁଛି। ହଁ ଆଜ୍ଞା ହଁ ଆଜ୍ଞା ପଚାରନ୍ତୁ ସାର୍। ମୁଁ ଆକ୍ଚୁଆଲି ଆଜ୍ଞା କବିତାର ମୋର ଏତିକି ଇଏ ନାହିଁ, ଆଗରୁ ନଲେଜ କିଛି ନାହିଁ ବେଶୀ। ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଥିଲି ଯେ ସ୍ୱଭାବ କବି ଗଙ୍ଗାଧର ମେହେର ଯୋଉ କହନ୍ତି, ତାଙ୍କର କ'ଣ ତାମାନେ ଏଇ କବିତା କି କବିତା ରଚନା ବିଷୟରେ କିଛି ଏମିତି ତାମାନେ କିଛି ତାଙ୍କର ପାଠ ହିସାବରେ କିଛି ନଲେଜ ନଥିଲା ନା କ'ଣ? ସେ ତାଙ୍କର ଯାହା ଆସେ ତାହା ଲେଖି ଦିଅନ୍ତି ନା କ'ଣ, କେମିତି ଟାଇପର ତାଙ୍କ ମନକୁ ଯାହା ଆସେ? ମତେ ପ୍ରଶ୍ନ ଦେବି। ହଁ, ଆପଣଙ୍କୁ ପଚାରୁଛି ସାର୍, ଡକ୍ଟର ସାର୍, ଯେ ମତେ ଟିକେ ସ୍ୱଭାବ କବି ଯୋଉ ଗଙ୍ଗାଧର ମେହେର କହନ୍ତି। କବି କହିବାଟା ଆରମ୍ଭ କରିଥିଲେ ଯୋଉ ଡକ୍ଟର ମାୟାଧର ମାନସିଂହ। ସିଏ ବୋଧେ ନେଇଥିଲେ, ଆପଣମାନେ ୟାଙ୍କର ଯଦି ଗୋଟେ ପଢିଥିବେ ଇଏ ଭାରତ ଯୋଉ ଆତ୍ମଜୀବନୀ, ଯିଏକି ଭାରତ ଭୂଷଣ ନାୟକ, ଯିଏକି ଆଗଲପୁର ଲୋକ, ସମ୍ବଲପୁରରେ ସେଟଲ ହେଇଥିଲେ। ଆମର ଯୋଉ ବିଶିଷ୍ଟ ଲେଖକ ଶିକ୍ଷାବିତ ଭୁବନେଶ୍ୱର ବେହେରାଙ୍କ ଶ୍ୱଶୁର, ସିଏ ଭାରତ ଚନ୍ଦ୍ର ନାୟକ, ଜାଣିଛି ଭୁବନେଶ୍ୱର ବେହେରାଙ୍କର ଶ୍ୱଶୁର। ସେ ତାଙ୍କ ଆତ୍ମଜୀବନୀ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ସେ ଯେତେବେଳେ ବରଗଡ଼ର ସବ୍ କଲେକ୍ଟର ଥିଲେ, ସେଇ ସମୟରେ ଗଙ୍ଗାଧର ମେହେର ବରପାଲିରୁ ତାଙ୍କ ପେନସନ ଦେବା ପାଇଁ ଯାଇଥିଲେ ଏବଂ ସେତେବେଳେ ସେ ଟେଜେରୀ ପାଖରେ ବାରଣ୍ଡାରେ ବରଗଡ଼ର ଶୋଇ ପଡିଥିଲେ ଏବଂ କିଛି ଲେଖା ତାଙ୍କ ପାଖରେ ପଡିଥିଲା। କେଉଁ ଗୋଟେ ଅଜଣା ଅଶୁଣା ଲୋକ ସେଠି ଅଛି କହିକିରି ସେ ପିଅନ ଯେତେବେଳେ ତାଙ୍କୁ ଘୋଡିବାକୁ ଆରମ୍ଭ କଲା, ସେତେବେଳେ ଭାରତ ଚନ୍ଦ୍ର ନାୟକ ସେ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ସେ ହଉଛନ୍ତି କବି ଗଙ୍ଗାଧର ମେହେର। ଏବଂ ସେ ଲେଖିଥିଲେ ସେଇ ସମୟରେ ଯୋଉ ରଚନା, ସେଥିରେ କୌଣସି ପ୍ରକାର ସଂଶୋଧନ ନଥିଲା, କିଛି ନଥିଲା। ସେଇ ଦୃଷ୍ଟିରୁ ଭାରତ ଚନ୍ଦ୍ର ନାୟକ ପିଅନକୁ ଗାଳି କରିଥିଲେ ଏବଂ କବିଙ୍କୁ ନେଇକି ରଖିଥିଲେ। ଅର୍ଥାତ୍ ସେ କାହାଣୀକୁ ନେଇକି ହୁଏତ ସେଇ ପଞ୍ଚମ ଦଶକରେ ମାନସିଂହ କହିଥିବେ ଯେ ଯୋଉ କଥା ସ୍ପଣ୍ଟାନିୟସ୍ ଓଭରଫ୍ଲୋ ଅଫ୍ ଇନର ଫିଲିଂ କହିକି କବିତା ପ୍ରକାଶିତ ହୁଏ, ଯାହାକି ୱାର୍ଡସୱାର୍ଥ କହିଥିଲେ ଯେ କବିତା ହଉଛି ଏକ ସ୍ୱଭାବ ସିଦ୍ଧ ରୂପ। ସେଇ ଦୃଷ୍ଟିରୁ ପ୍ରଥମ ସ୍ୱଭାବ କବି ଶବ୍ଦଟି ଡକ୍ଟର ମାନସିଂହ ତାଙ୍କ ଆଲୋଚନାରେ ସଂଯୋଜିତ କରିଥିଲେ ଏବଂ ତାପରେ ପରେ ଅନ୍ୟ ଆଲୋଚକ ମାନେ ଗଙ୍ଗାଧରଙ୍କ ସଂକ୍ଷେପ କହିବା ସମୟରେ ତାଙ୍କ ସ୍ୱଭାବ କବି ଗଙ୍ଗାଧର କହିକି, ଏ ହଉଛି ହୁଏତ ସେ ଭାରତ ବାବୁଙ୍କ କଥାରେ ହଉ ବା ମାନସିଂହଙ୍କ ରଚନାରେ ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କ ସମ୍ମାନ ସୂଚକ ଭାବରେ ଆମେ ସ୍ୱଭାବ କବି ଶବ୍ଦଟି ତାଙ୍କ ଉପାଧି ଭାବରେ ପ୍ରୟୋଗ କରୁଛୁ। ଏଟା ଲୋକ ସମାଲୋଚନା ମଧ୍ୟରେ ଲୋକ ମୁଖରେ ପ୍ରଚଳିତ ଯାଉଛି। ଗଙ୍ଗାଧରଙ୍କ କଥା କହିଲେ କେତେବେଳେ କିଏ ପ୍ରକୃତି କବି କୁହେ, ତାଙ୍କର ପ୍ରକୃତି ବର୍ଣ୍ଣନା ନେଇକି ଏବଂ ତାଙ୍କର ସ୍ପଣ୍ଟାନିଟିକୁ ନେଇକି ସ୍ୱଭାବ କବି କୁହାଇ ଆସୁଛି। ଏଟା ହୁଏତ ପ୍ରଚଳିତ ହେଇଯାଇଛି ତାଙ୍କର ସମ୍ମାନ ଦେବା ଉଦ୍ଦେଶ୍ୟରେ। ଧନ୍ୟବାଦ ସାର୍, ଧନ୍ୟବାଦ। ଯଦି ଆଉ କାହାର କିଛି ପ୍ରଶ୍ନ ନଥାଏ ତାହେଲେ ଆମେ ଆଗକୁ ବଢିବା। ବୋଧହୁଏ ନାହିଁ। ଆମେ ଆମର ସମାପନକୁ ଯିବା ପୂର୍ବରୁ ପ୍ରକୃତରେ ଯାହା ପଣ୍ଡା ସାର୍ କହୁଥିଲେ ଯେ କବି ଗଙ୍ଗାଧରଙ୍କର ସମାଜ, ଆଧ୍ୟାତ୍ମିକ, ଭକ୍ତି ପ୍ରତ୍ୟେକ ଦିଗରେ ତାଙ୍କର ପହଞ୍ଚ ଥିଲା। ସେ ତାଙ୍କର ଉଦ୍ବୋଧନ କବିତାରେ ଭାଷା ଉପରେ ମଧ୍ୟ ଲେଖିଛନ୍ତି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରକୃତରେ ନିଜ ମାତୃଭାଷା ପ୍ରତି ଯାହାର ସମ୍ମାନ ନାହିଁ, ମାତୃଭାଷା ପ୍ରତି ଯାହାର ସମ୍ମାନ ନାହିଁ, ସେ କେବେ ମଧ୍ୟ ଉଚ୍ଚ ହେଇପାରିବନି। ତେଣୁ କବିଙ୍କର ଉଦ୍ବୋଧନ କବିତାରେ ଏଇ ଯୋଉ ବାର୍ତ୍ତା ଦିଆହେଇଛି, ସେ ବାର୍ତ୍ତାକୁ ଆମେ ଯଦି
ଫଲୋ କରିପାରିବା, ସେ ବାର୍ତ୍ତାକୁ ଯଦି ଆମେ ମାନିବା ଏବଂ ସମାଜରେ ନିଶ୍ଚିତ ଭାବରେ ଭାଷା ପ୍ରତି ଆମର ଆଗେଇ ଯିବା। ଆଜି ଯାହା ଓଡ଼ିଆ ସାହିତ୍ୟର ଯୋଉ ଅବକ୍ଷୟ ଘଟୁଛି ବୋଲି ଆମେ ଆଲୋଚନା କରୁଥିଲେ, ସେ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିପାରିବା। ସେ ତାଙ୍କର ଅନ୍ୟ ଏକ ଧନ ପ୍ରତି ଗୋଟେ ଯୋଉ ଆହ୍ୱାନ କବିତା, ଧନ ପ୍ରତି ଗୋଟେ କବିତା ଲେଖିଛନ୍ତି। ସେଥିରେ ସେ ଅତି ସୁନ୍ଦର ଏକ ପଦ ଲେଖିଛନ୍ତି, ଧନ ନୀରବେ ଆସିବୁରେ, ଗରବ ନଦେବୁ ମନେ, ଗରବ ନଦେବୁ ମନେ, ବିରତ ନକରି ଅବିରତେ ଥିବୁ ବିବେକ ଅନୁଗମନେ। ଅତି ସୁନ୍ଦର ଶବ୍ଦ ତାଙ୍କର। ସେଥିରେ ସମାଜ ପ୍ରତି ବହୁତ କିଛି ସେ ବାର୍ତ୍ତା ଦେଇଛନ୍ତି। ସେଥିରେ ମୁଁ କହିବି ତାଙ୍କର ଏକ ଅତି ଉଚ୍ଚ କୋଟିର ଛୋଟିଆ କବିତା, ଖେଦେ କହେ ଖଦ୍ୟତମ, ଖେଦେ କହେ ଖଦ୍ୟତ। ସେଥିରେ ଲେଖିଛନ୍ତି ଗୋଟେ ଖଦ୍ୟତ ଗୋଟେ ଜୀବ, ଅତି କ୍ଷୁଦ୍ର ଜୀବ, ଯିଏକି ସେ ତାର ପଛପଟେ ଗୋଟେ ଜ୍ୟୋତି ପୁଞ୍ଜ ଜ୍ୟୋତି ଅଛି ବୋଲି ତାକୁ ଜଣା ନାହିଁ, କିନ୍ତୁ ମାନେ ଲୋକ ତାକୁ କ୍ରିଟିସାଇଜ କରନ୍ତି ଯେ ଏତିକି ଆଲୋକ ପାଇଁ ତୁ ଏତେ କାହିଁକି ଗର୍ବ କରୁଛୁ। ସେ ଲେଖିଛନ୍ତି ମାନେ ସେଇ ଖଦ୍ୟତର ମୁହଁରେ ଲେଖିଛନ୍ତି, ନକର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପ୍ରକାଶ। ଦୁନିଆରେ ଯାହା ଦେଖାଯାଉଛି ତାକୁ ଆମେ କ୍ରିଟିସାଇଜ ନକରି, ତାକୁ ଆମେ ନକରି ନିଜର କେମିତି ଜ୍ୟୋତିଟା ପ୍ରକାଶ ହବ, ସେଇଟା କବିଙ୍କର ବାର୍ତ୍ତା। ସେଇ ବାର୍ତ୍ତା ନିଶ୍ଚିତ ଭାବରେ ଆମେ କରିବା କଥା, ନିଶ୍ଚିତ ଭାବରେ ତାକୁ ମାନିବା କଥା। ତେବେ ଯାଇ ସମାଜରେ କିଛି ଆମେ ଉତ୍ଥାନ କରିପାରିବା ବୋଲି ମୋର ବିଶ୍ୱାସ। ଶେଷରେ ମୋର ଗୋଟେ ନିଜକୁ ଭାରି ମାନେ ପ୍ରଭାବିତ କରେ ଗୋଟେ ତପସ୍ୱିନୀ କବିତାର ଗୋଟେ ପଦ, ଯୋଉଟା ନାରୀ ଜାତି ପ୍ରତି ମଧ୍ୟ ଗୋଟେ ଆହ୍ୱାନ। ସେତେବେଳେ ସେଭଳିଆ ଚଳଣି ଥିଲା। ମତନୁ ଜାନକୀ କହୁଛନ୍ତି, ଜାନକୀ ଯେତେବେଳେ ମୁଁ ମରିଯିବି ମୋର କଣ କରାଯିବା ଦରକାର, ସେତେବେଳେ ଜାନକୀ କହୁଛନ୍ତି, ମତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦପେ ସାର, ସେଥରୁ କାଷ୍ଟ ଦେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ନିର୍ବାସନ କଲେ, ଛାଡ଼ିଦେଲେ ବାଲ୍ମୀକି ଆଶ୍ରମ କଡ଼ରେ, ତଥାପି ମଧ୍ୟ ସେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯୋଉ ସମ୍ମାନ ଥିଲା ସେଟା ସେ ଲେଖିଛନ୍ତି ଯେ ମୁଁ ମରିଗଲେ ମୋର ଯୋଉ ତନୁଟା ଦଗ୍ଧ ହେଇକି ଯୋଉ ଖାର ହବ, ସେ ଖାରକୁ କୌଣସି ଗୋଟେ ବୃକ୍ଷ ତଳେ ଦେଇଦେଲେ ସେ ସାର ହେଇ ସେ ବୃକ୍ଷକୁ ଲାଳନ ପାଳନ କରିବ, ଏବଂ ସେଇ ଯୋଉ କାଷ୍ଟଟି ହେବ ସେଇ କାଷ୍ଟ ଯଦି ବଢେଇ ହାତରେ ବର୍ଦ୍ଧକ୍ୟ ହାତରେ ଦେଇ ଯଦି ପ୍ରଭୁ ପାଦୁକା କରି ଦିଆଯାଏ ମତେ, ତାହେଲେ ମୋ ଜୀବନ ସାର୍ଥକ ହବ। ଏଇଭଳି ଏକ ମହାନ କବିତା ରଚନା କରିଛନ୍ତି କବି। ଆଜି ଆମେ ବହୁତ କିଛି ଜାଣିଲୁ କବି ଆମର ଆଜିକାର ପ୍ରବକ୍ତା ପଣ୍ଡା ମହୋଦୟଙ୍କ ଠାରୁ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଆଜି ସମାପନ କରିବେ ଆମର ବରିଷ୍ଠ ସଦସ୍ୟ ଇଞ୍ଜିନିୟର ମୋହନ ପ୍ରସାଦ ଗୁରୁ, ତାଙ୍କୁ ନିମନ୍ତ୍ରଣ କରିବି ସେ ଏହି କାର୍ଯ୍ୟକ୍ରମକୁ ସମାପନ ଉଦ୍ଦେଶ୍ୟରେ ଆଗେଇ ନେବେ। ଭାଇ ଗୁରୁ ଭାଇ ନମସ୍କାର। ନମସ୍କାର ବିଭୂତି ଭାଇ, ବିଭୂତି ଆମର ଆଜି ଆମର ଡକ୍ଟର ବିଭୂତି ପଣ୍ଡା ଯେମିତି ପ୍ରଚ୍ଛଳ ଏବେ ସରଳ ଭାଷାରେ କବି ଗଙ୍ଗାଧର ମେହେରଙ୍କର ବିଷୟରେ କହିଲେ, ପ୍ଲସ୍ ତାଙ୍କ ରଚନା ବିଷୟରେ କହିଲେ, ସେ କେମିତି ପ୍ରକୃତି ଉପରେ ସମାଜ ଉପରେ ସବୁ ଉପରେ ବେଶ କରିକି କହନ୍ତି, ତାଙ୍କ କବିତା ଗୁଡେ ଲେଖନ୍ତି, କେମିତି ସେ ସ୍ୱଭାବ କି ବି ସେ ବିଷୟରେ ବି କହିଲେ। ତ ଆମେ ମାନେ ବହୁତ କିଛି ତାଙ୍କ ଥ୍ରୁରୁ ଜାଣିପାରିଲୁ ଆମର ଗଙ୍ଗାଧର ମେହେରଙ୍କ କବିତା ବିଷୟରେ, ତାଙ୍କର ରଚନା ବିଷୟରେ ସେ ପଢ଼ିକିରି ବି କହିଲେ। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏମିତି ଗୋଟେ ସୁଯୋଗ ଆମେ ପାଇଛୁ ତାଙ୍କଠୁ ଶୁଣିବା ପାଇଁ, ହୁଏ ଆମେ ବହୁତ ଭାଗ୍ୟବାନ ସମସ୍ତେ। ତ ମୁଁ ଆଜି ତାଙ୍କୁ ସେଇଥିପାଇଁ ଅଶେଷ ଧନ୍ୟବାଦ ଦଉଛି। ଆଉ ଆମର ବିଭୂତିଭୂଷଣ ଭାଇ ବହୁତ ବଢ଼ିଆ ଭାବରେ ତାଙ୍କର ଯାହା ବିଷୟ କହିଲେ, ସେ ଯେଉଁ ଜୁଳୁଜୁଳିଆ ପୋକ ପଛରେ ଲାଇଟ୍ ଥାଏ ତାକୁ ସମସ୍ତେ ଏମିତି କହନ୍ତି, କିନ୍ତୁ ସେ ଯାହା ଯେଉଁ ରଚନା କରି ଲେଖିଲେ ବହୁତ ବଢ଼ିଆ ଲାଗିଲା ସେଟା ଶୁଣିବା ପାଇଁ। ତ ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି। ମୁଁ ଆମର ସୁତାର ସାର୍ ଯିଏକି ଏସବୁ ଅର୍ଗାନାଇଜ କରୁଛନ୍ତି, ତାଙ୍କୁ ବହୁତ ଅଶେଷ ଧନ୍ୟବାଦ। ଆମର ଭଉଣୀ ଆମର ଯେଉଁ ଭଉଣୀ ଆମର ମଧୁସ୍ମିତା ମ୍ୟାଡ଼ାମ, ସୁସ୍ମିତା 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 ସୁସ୍ମିତା, ହଁ,
से आमर ये सब जिनस जो पार्टिकुलर ये मीटिंग फिटिंग सब से बहुत बहुत बढ़िया भाव में ऑर्गेनाइज करती सब जिन से आमर यूट्यूब रे भी छाड़ती तो यहाँ मुझे अशेष धन्यवाद दूसरी आउ जिते आमर सीनियर भाई मैंने अच्छा समस्त को मुझे धन्यवाद दूसरी से आसिक ये योगदान करके आमर ये सेसन टाक बहुत आग को नेले एमती सब आशा करुँच जॉइन करी आमर उत्साह बढ़ाइबे। धन्यवाद। तरुणमाला भौणी की धन्यवाद देवे। तरुणमाला भौणी मुझे भी एक्चुअली धन्यवाद दूसरी तरुणमाला भौणी को आमर जिते जो जो मैंने भी यही सब कार्यक्रम जड़ित समस्त को मोर अशेष अशेष धन्यवाद। एंड मु तो आमर हरप्रसन्न सार सागर मुझे एनटीपीसी तालचेर थी मु ट्रेनिंग भी नहीं क्लास भी कर बहुत बढ़िया सार से आमको बहुत किसी आमर लाइफ रे आमको केमती चेंज हम से विषय आमको शिखई यहाँ जो स्टार्ट कर बहुत अशेष धन्यवाद दूसरी हर सार को मुझे एक्चुअली गोटे भक्त जो टीटीपीएस तालचेर समय थी से आसिक आम क्लास नौले एंड मुझे सब क्लास मिस करे कौन क्लास ये करनी तो मतलब बहुत बढ़िया लगे कथबार्ता अशेष धन्यवाद आउ जिते जन भी ये जड़ित अच्छा समस्त को धन्यवाद सर। नमस्कार। मोहन भाई आपन के बहुत बहुत धन्यवाद। आपण ट्रेन माने आज आपण यात्रा रे थिले संगे संगे स्टेशन नहीं बोली नहीं घर को जाई के जॉइन नहीं करके आपण कर्तव्य संपादन करचंती निश्चित भाव आपण हमर नहीं नहीं बहुत बढ़िया धन्यवाद लगे। पात्र बहुत बहुत धन्यवाद। धन्यवाद सर। आपण जना पड़ना आपण बर्तमान यात्रा करके आसिक रेट जग देइचंती बोली बहुत बहुत हाँ हाँ धन्यवाद। धन्यवाद एमती सब बेले मुहरे हस थाउ। थैंक यू आउ सर जन थैंक यू। को धन्यवाद देबे हमर प्रोफेसर सत्यवंत बेदवा भाई को कारण प्रोफेसर पढ़ने को पाइबारे से हमको सहयोग करथिले। अच्छा सर नमस्कार धन्यवाद। और धन्यवाद आपन को। नमस्कार सर सत्य। समस्त को आउ थे धन्यवाद देई आजिर वेबिनार ये रखिबा। धन्यवाद सर। पुणी आमे एकाठी हेबा परवर्ती वेबिनार जार तारीख प्रकाश करा दिबो परे। बहुत बहुत धन्यवाद। ये